ବିଷପତି ସତେ ତୁମେ ଶୁଣିବ ମୋ ଆରତି ବିଷପତି ହେ ଚିରନାଥ ପ୍ରତି ଚିତେ ଦୟା ଆଣିବ ମୋ ଆରତି ବିଷପତି ମୁହିଁ ମୂଢ଼ ମନ୍ଦ ବୁଦ୍ଧି ଆଜନ ମୁଁ ଅପରାଧୀ ତୁଟାଇ ମୋ ଭବ ବ୍ୟାଧି ତବ ଭୃତେ ଗଣିବ ମୋ ଆରତି ବିଷପତି ମୋହ ସମ ପାପୀ କାହିଁ ଦେଖି ନଥିବ ଗୋସାଇଁ ମୁକ୍ତି ଡୋରି ଗଳେ ଦେଇ ବଳେ ପାଶେ ଟାଣିବ ମୋ ଆରତି ବିଷପତି ଗୁହାରି ନାହିଁ ମୋ ଆନ ଯିବା ବେଳରେ ଜୀବନ ଯେନେ ବୈକୁଣ୍ଠ ମନ ପ୍ରଭୁ ଯେନେ